ଯାହାଦ୍ୱାରା +2 ପିଲାମାନେ ଚାହୁଁଥିଲେ କି ଆମକୁ କିଛି ମିଳୁ, କିନ୍ତୁ ମିଳୁନଥିଲା। +3 ପିଲାମାନଙ୍କୁ ମିଳୁଥିଲା, ଝିଅ ଛୁଆଙ୍କୁ ମିଳୁଥିଲା 10,000, ପୁଅ ଛୁଆଙ୍କୁ ମିଳୁଥିଲା 9,000। ତାହାଦ୍ୱାରା ତାଙ୍କର ପାଠପଢ଼ାରେ କିଛି ସହାୟକ ହେଉଥିଲା, କିନ୍ତୁ +2 ପିଲାମାନଙ୍କୁ ସେତିକି ମିଳୁନଥିଲା। କି ସେମାନେ ଚାହୁଁଥିଲେ କି ତାଙ୍କୁ ସେତିକି ମିଳିଲେ ସେ ତାଙ୍କର ଟ୍ୟୁସନ ଖର୍ଚ୍ଚ କି +2ରେ ତାଙ୍କର ରିଆଡ଼ମିସନ ଫିସ୍ କି ଅନ୍ୟାନ୍ୟ ଖାତା ବହି ବି କିଣିପାରୁଥିଲେ, କିନ୍ତୁ ତାଙ୍କୁ ସେଇଟା ମିଳୁନଥିଲା। ଏବେ ନୂଆ ସରକାର ଆସିଛନ୍ତି, ତାଙ୍କୁ ଆମେ ଆମର ପ୍ରିୟ ମୋହନ ମାଝି ସାର୍ଙ୍କୁ ଅନୁରୋଧ କରୁଅଛୁ ଯେ ଆମକୁ ସେଇଟା ମିଳୁ। ଆମକୁ ମିଳିଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ। ଆମେ ତା'ଦ୍ୱାରା ଅଧିକ ଖାତା ବହି କିଣିପାରିବୁ। ଯେହେତୁ ଆମ ପାଖରେ ପଇସା ଅଧିକ ନାହିଁ ଖାତା ବହି କିଣି ପାଠ ପଢ଼ିବା ପାଇଁ, ସବୁ ଛୁଆ ତ ସେମିତି ଧନୀ ଘରୁ ଆସିନାହାନ୍ତି। ସେମିତି ତାଙ୍କୁ ମିଳିଲେ ସିଏ ତାଙ୍କର ଖାତା ବହି କିଣିପାରିବେ, ଅଧିକ ଟ୍ୟୁସନ ଫିସ୍ ଦେଇକି ଭଲ ଟ୍ୟୁସନ ହୋଇ ଭଲ ରେଜଲ୍ଟ କରିବେ ଆଉ ଆଗକୁ ବଢ଼ିବେ। ଆମେ ଚାହୁଁଛୁ ଯେ ଏଇ ସ୍କଲାରସିପ୍ ମୋହନ ମାଝି ସାର୍ ଏଇ +2 ଛୁଆଙ୍କୁ ବି ଦିଅନ୍ତୁ, +3 ଛୁଆଙ୍କୁ ବି ଦିଅନ୍ତୁ। ଏ ସଂସ୍ଥା ବନ୍ଦ ନ ହେଉ। ଯେ +2 ପିଲାମାନଙ୍କୁ ମାନେ ନୂଆ ସ୍କଲାରସିପ୍ ମିଳିପାରୁ ବି, +3 ପିଲାମାନଙ୍କୁ ନୂଆ ସ୍କଲାରସିପ୍ ମିଳିପାରୁ। ନାଇଁ, ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ମୋହନ ମାଝୀ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସେ ନୂଆ ସ୍କଲାରସିପ୍ ଦିଅନ୍ତୁ, ସହାୟତା ହୁଏ। ଯେହେତୁ ଆମେ ପରିବାରରୁ ଆସିଅଛୁ, ଆମକୁ କିଛି ପଇସାର ଅଭାବ ଅଛି, ଆମକୁ ସେଇଟାରେ କିଛି ଅଭାବ ପୂରଣ ହୋଇଥାଏ, ସେଥିପାଇଁ ଆମେ ସ୍କଲାରସିପ୍ ଚାହୁଁଛୁ। ଅନ୍ୟ ଛାତ୍ରଛାତ୍ରୀ ବି ଚାହୁଁଛନ୍ତି, ଚାହିଁବା ଦ୍ୱାରା ତାଙ୍କର କିଛି ଉପକାର ହେଉଛି। ଏଥିରେ କ'ଣ ସେ ଲାଭବାନ ହେଇପାରିବେ? ଏଇଥିରେ ସେ ବହିପତ୍ର କିଣିପାରିବେ, +2ରେ ଆହୁରି ରିଆଡ଼ମିସନ୍, ସେକେଣ୍ଡ ଇୟର୍ ରିଆଡ଼ମିସନ୍ ବେଳେ ବି କାର୍ଯ୍ୟରେ ଲଗାଇ ପାରିବେ, ଅନ୍ୟାନ୍ୟ କିଛି ଟ୍ୟୁସନ୍ ଖର୍ଚ୍ଚ କରିପାରିବେ। ପ୍ରିୟ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ସିଏ ସ୍କଲାରସିପ୍ ଦେଇ ଦିଅନ୍ତୁ।